ଜୟ ଜଗନ୍ନାଥ। ପୁରାଣ ପିଢ଼ିକୁ ସ୍ୱାଗତ। ଆଜିର ପ୍ରସଙ୍ଗ ଗାନ୍ଧାରୀଙ୍କ ପାପ। ମହାଭାରତ ଯୁଦ୍ଧ ସରିଯାଇଥାଏ। କୌରବମାନେ ମୃତ୍ୟୁବରଣ କରିଥାନ୍ତି। ନିଜର 100 ବୀରପୁତ୍ରଙ୍କୁ ହରାଇ ଗାନ୍ଧାରୀଙ୍କ ମନ ଆଉ ଆତ୍ମା ଦଗ୍ଧ ହେଉଥାଏ ଦୁଃଖର ଅଗ୍ନିରେ। ଗାନ୍ଧାରୀଙ୍କ ମାତୃହୃଦୟ ଦୁଃଖରେ ଜଳୁଥାଏ। ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ପ୍ରଭୁ, ଆପଣ ମୋତେ କାହିଁକି ଏପରି ଦଣ୍ଡ ଦେଲେ? କି ଦୋଷ କରିଥିଲି ମୁଁ? ଆପଣ ଚାହିଁଥିଲେ ଏ ଯୁଦ୍ଧକୁ ତ ଟାଳି ଦେଇ ପାରିଥାନ୍ତେ। ଭଗବାନ ଶ୍ରୀକୃଷ୍ଣ ଅତ୍ୟନ୍ତ ଶାନ୍ତ ଆଉ ନମ୍ର ଭାବରେ ଉତ୍ତର ଦେଲେ, ମା, କାହାର ସୁଖ ଦୁଃଖ ପାଇଁ ଦାୟୀ ନୁହେଁ ମୁଁ କାହାକୁ ସୁଖ ବା ଦୁଃଖ ଦିଏ ନାହିଁ। ପ୍ରତ୍ୟେକ ପ୍ରାଣୀ ନିଜ ନିଜର କର୍ମଫଳ ଭୋଗିଥାନ୍ତି। ଆପଣଙ୍କର କ'ଣ ମନେ ନାହିଁ ମା, ଆପଣଙ୍କ ବାଲ୍ୟାବସ୍ଥାର କଥା? ଦିନେ ଆପଣ ଛୋଟ ରାଜକୁମାରୀ ଥିଲେ ଏବଂ ଦିନେ ନଦୀ ପଠାକୁ ବୁଲିବାକୁ ଯାଇଥିଲେ। ଏହି ସମୟରେ ଅଜ୍ଞାନତାରେ ବା ଅଜଣା ବଶତଃ ଗୋଟିଏ କଇଁଛର ଅଣ୍ଡା ଆପଣଙ୍କ ପାଦ ତଳେ ଚାପି ହୋଇ ଫୁଟିଗଲା। କୌତୂହଳ ବଶତଃ ଆପଣ ଗୋଟିଏ ପରେ ଗୋଟିଏ 100ଟି କଇଁଛ ଅଣ୍ଡାକୁ ଫୁଟାଇ ଚାଲିଲେ। ଏ କଥାକୁ କିଛି ଦୂରରେ ଲୁଚି ରହି ମା କଇଁଛଟି ଦେଖୁଥାଏ। ଛୋଟ ଜୀବଟିଏ କ'ଣ ବା କ୍ଷତି କରିପାରିବ? କିନ୍ତୁ ତା'ର ମାତୃ ହୃଦୟ ଦୁଃଖରେ ବିଦୀର୍ଣ୍ଣ ହେଉଥାଏ। ସେ କାନ୍ଦୁଥାଏ ଏବଂ କାନ୍ଦି କାନ୍ଦି ତା ମାତୃ ହୃଦୟରୁ ଅଭିଶାପ ଦେଉଥାଏ, ଆଜି ଯେମିତି ତୁମେ ମୋର ସନ୍ତାନମାନଙ୍କୁ ମାରିଦେଉଛ, ଅର୍ଥାତ୍ ମୋର ସମସ୍ତ ଅଣ୍ଡାମାନଙ୍କୁ ନଷ୍ଟ କରିଦେଉଛ, ଦିନ ଆସିବ ତୁମେ ନିଜେ ସନ୍ତାନ ସୁଖରୁ ବଞ୍ଚିତ ହେବ। ଏ ହେଉଛି ସେହି ମା କଇଁଛର ଅଭିଶାପର ଫଳ। ଏ କଥା କ'ଣ ମିଥ୍ୟା? ମା ଗାନ୍ଧାରୀ ଏସବୁକୁ ଶୁଣିଲା ପରେ ନିଜର ବାଲ୍ୟାବସ୍ଥା କଥା ମନେ ପକାଇଲେ ଏବଂ ମଥାପାତି ନୀରବ ରହିଲେ। ଅର୍ଥାତ୍ ପ୍ରତ୍ୟେକ ଜୀବକୁ ତା'ର କର୍ମଫଳ ଦିନେ ନା ଦିନେ ଭୋଗିବାକୁ ହୁଏ। ସେ ଆଜି ହେଉ ବା କାଲି କରିଥିବା କର୍ମର ଫଳ ପ୍ରାଣୀ ଦିନେ ନା ଦିନେ ନିଶ୍ଚୟ ଭୋଗିବାକୁ ବାଧ୍ୟ ହୁଏ। ଜୟ ଜଗନ୍ନାଥ।